ମୁଁ ଆଜି ରୋଷେଇ କରିବି। ଏଥିରେ ହସିବାରେ କଣ ଅଛି? ମୋତେ କଣ ରୋଷେଇ ଆସେନି ନା କଣ? ଏଇଠି ରୋଷେଇ ବଇଛି। ଚିକେନକୁ ଧୋଇକି ହଳଦୀ ପକେଇ ରଖିଦେଇଛି। ଏଇଠି ଆଳୁକୁ କଡ଼ କଡ଼ କରି ଭାଜୁଛି। ପିଆଜ ଆଣିଲି ତା ଚୋପା ଛଡ଼େଇଦେଲି। ତାକୁ କସ୍ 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 କରି କାଟିଦେଲି। କଡ଼େଇ ଆଣିଲି। ତେଲ ପକେଇଲି ତା ଦେହରେ ପିଆଜ ପକେଇଦେଲି। ରସୁଣକୁ ଛଡ଼େଇଲି ଅଦାକୁ କାଟିଲି ତାକୁ ଗଁ ଗଁ କରି ଗ୍ରାଇଣ୍ଡିଙ୍ଗ କରିଦେଲି। ଅଦା ରସୁଣ ପେଷ୍ଟ ପକେଇଲି ଘାଣ୍ଟି ଦେଲି। ମସଲା ପକେଇଲି ଘାଣ୍ଟି ଦେଲି। ଲୁଣ ପକେଇଲି ଘାଣ୍ଟି ଦେଲି। ଚିକେନ ପକେଇଲି ପୁଣି ଘାଣ୍ଟି ଦେଲି। ଟିକେ ମୁହଁ ଦେଖେଇଦବା ପୁଣି ନହେଲେ ଭାବିବ ଆଉ କିଏ ରୋଷେଇ କରୁଛି। ନା ନା ରୋଷେଇ ଆଜି ମୁଁ ହିଁ କରୁଛି। ଚିକେନ କଷାଟା ପୁରା ଜବରଦସ୍ତ ଦେଖାଯାଉଛି। କଷାକୁ ଟିକେ କାଢ଼ିଦେବା ତାପରେ ତା ଦେହରେ ପାଣି ଦେଇଦେବା। ମୁଁ ଏବେ ଚିକେନ କଷା କାଢ଼ି ଦେଇକି ପାଣି ଦେଇକି ଏତିକି ତରକାରୀ କରିଦେଇଛି। ଦେଖାଯାଉ କଣ କେମିତି ହେଇଛି ଖାଇଲେ ଜଣାପଡ଼ିବ। କିନ୍ତୁ ଖାଇଲା ବେଳେ ମୁଁ ଭିଡ଼ିଓ କରିବିନି ମୋ ପେଟ କାମୁଡ଼ିବ। ଏବେ ଚିକେନ କାକୁଡ଼ି ସାଲଡ଼ ରେଡ଼ି ମୁଁ ଯାଉଛି ଖାଇବି ବାଏ ବାଏ।